কি গীত গাউଛୁ মামা ମୁଇଁ ଭାତ ଖାଇବି ବୋଲୁଛେ ଭାତ ଖାଇ ସାରି ତାପରେ ଖେଳିବି ବୋଲୁଛେ ମତେ ଖେଳିବୁ କି ଖେଳି ଆଣ୍ଡା ଲାଗି ମାଛ ତର ତର ଆଣ୍ଡା ଲାଗି ମାଛ ତର ତର ଶୁଣ ଶୁଣ ମତେ ଭାତ ଦେବୁନି କହ ମୁଁ ନାଇଁ ଖାଇବି ଏଇ ମିନି ମିନି ଏ ମିନି ତୋର କାକି ମତେ ଭାତ ନାଇଁ ଦେଲା ଭାତ ଦେବୁନି କହ ମିନି ଭାତ ଦେବୁ ତ ନାଇଁ ଦେବୁ ଖେଳି ନାଇଁ ଦେବୁ ଆଉ ଋତୁ କାହିଁ ଗଲା ଋତୁ କାହିଁ ଗଲା କମା ମିନି ବି ନେଇ ଦେଲା ମତେ ଭାତ ଯାର ଅଧିକାଠୁ ହେବୁ ହେଲା ଚାଲ ବାଡ଼ି ଦେବୁ ଚାଲ ଭାତ ଖାଲି ଦେଇଦେ ତୁ ନା ଆମ ଘରେ ଅଛି ଚାଲ ଦେବୁ ଦେବୁନି କହ ମତେ ତୁ ନାଇନି ମତେ ତୁ ନାଇନି ତୁ ଆଣବୁ ଆଉ ତୋର ମା କାହିଁ ଗଲା ଘର ଅଛି ତୋର ବାପା ଯେ ଭାତ ଖାଉଛି ମୋର ମା ଗାଧି ଯାଇଛି জি জি ঋতু কে করছি মিনি মিনি হ্যাঁ হ্যাঁ মতে কিরা দেবু বান্ধলে বাপা দেবু তো হ্যাঁ কি দিন দেবু